भारतीय स्थलसेना दिवस लोकार्पित होई ए आर्मी नुआ यूनिफॉर्म अमेरिकार आर्मी मान देखिथे जवान मान देखिथे अर्थात सेमानंकर यूनिफॉर्म भली एथर इंडियन आर्मी यूनिफॉर्म प्रस्तुत करा दे जे डिजिटल पैटर्न यहाँ प्रस्तुत किए कर NIFT नेशनल इंस्टीट्यूट ऑफ फैशन टेक्नोलॉजी जे भारतीय जातीय फैशन टेक्नोलॉजी संस्थान ये डिजाइन को प्रस्तुत कर 15 पैटर्न 8 डिजाइन 4 प्रकार फैब्रिक आपको तर्जमा कर आपर यह नुआ यूनिफॉर्म सामना को प्रथम कथा है जे जो चारोटी दिगर या तर्जमा कर गोटे है जे यहा सीधा भाव में अति सहजरे सुखी पार एवं अति हालुका हो भारत सबु प्रकार परिस्थिति को नजर रखी या प्रस्तुत कर जो अंचल विशेषकर सैन्य मैंने मुतयन होती जवान मैंने मुतयन होती ये जो डिजिटल पैटर्न जहाँ कहु वर्तमान अमेरिका समेत आहुरी 7-8 देश आपणे नुआ यूनिफॉर्म रे बेल्ट आउे रही आपण मन पकातु इंडियन आर्मी जो ऑफिसर माने हूँ जवान माने हूँ तक बेल्ट उपरे रोला वर्तमान ये उपरे आउ रहा बेल्ट भितर रछपटे छुरी रखापी स्थान रखी जैकेट बटन रान को वृद्धि अर्थात सामने जो बटन सब रोला तार मान बढ़ा जा पकेट आउ पेन होल्डर ताकू शोल्डर पाखर रखा जाइछि किछटा तार प्लेस चेंज करा जाइछि पेन होल्डर तार प्लेस चेंज करा जाइछि एवं ता सहित सहजरे जेमती निश्वास प्रश्वास ने जाय परिबो बेसी ओजनिया हि नथिबो एवं जल्दी एहाकू जदि ओदा हि जाउछि ताले खूब शीघ्र केमती सुखी परिबो ये सबु दिग गुडी को परे एतरो ध्यान दे जाइछि एवं या पूर्वरु जेमती सबुठु बड़ कथा हला आर्मी रो जो पोशाक रहुथिला जो बेल्ट रहुथिला से बेल्ट एबे भितरे रहिबो अर्थात सीधा सळख जो जैकेट करा जाइछि जैकेट उपरे रहिबो आ जैकेट कु ताकु इन करिबा पई पड़िबो नाही एवं एथिरे आउ गुटे कथा दृष्टि दिया जाइछि जहाँ गत थर तर्जमा परे सामना को आसिला एवं गत थर जेतेबेले ए कथा आसिला आर्मी कमांडर कॉन्फ्रेंस रे जे महिला माननकु जो पोशाक सेथिरे किछटा परिवर्तन आनिबा पई सेतेबेले प्रस्ताव दिया जाइथिला एवं कहा जाउछि जे वर्तमान एबेर जो नुआ यूनिफॉर्म आसी ए यूनिफॉर्म टी महिला मानन को अधिक कंफर्ट दबो एवं सेमाने मध्यो पूर्व यूनिफॉर्म अपेक्षा एथिरे किछि अपग्रेडेशन सेमानन को पई मध्यो करा जाइछि ए होछि गुरुत्वपूर्ण कथा एवं जो कथा सूचना दिया गला ए विजुअल्स आपन देखुछन्ति आज आर्मी डे थिला जोठी जनरल नरवाणे मध्ये उपस्थित थिले एवं सेठी आज परेड जेतेबेले हेला प्रथम करी सारा भारत देखिला जे इंडियन आर्मी रो जो कॉम्बैट जो यूनिफॉर्म ताहा किभली बा ए जो नुआ यूनिफॉर्म आपण को टेलीविजन स्क्रीन रे आपण देखुछन्ति ताहा दीर्घ वर्ष धरी भारतीय आर्मी निजर संस्कार प्रक्रिया को बढ़ई चली अर्थात केतेबेले यूनिफॉर्म रे परिवर्तन आणुछि केतेबेले युद्धास्त्र को अपग्रेड करा जाउछि केतेबेले भित्तिभूमि को विकसित करा जाउछि अर्थात शत्रुपक्षर मुकाबला करबा पई अत्याधुनिक टेक्नोलॉजी रे मध्ये व्यवहार करा जाउछि एभली भाव रे भारतीय सेना सबुबेले निजकु प्रस्तुत रखुछि सबु समय रे सबु क्षेत्र रे बाहर शत्रु मानंकर मुकाबला करबा पई एवं भारत एभली एक देश जे सबुबेले निजर सुरक्षा व्यवस्था को अधिक जतन सहित नै थाए एवं सुरक्षा क्षेत्र रे मध्ये भारत अधिक बजेट आलोकेशन करिथाय आउ समय समय रे जहाँ जो रिसर्च आसे एवं या पूर्वथर जेमती उल्लेख करूँ जेतेबेले आर्मी कमांडर कॉन्फ्रेंस 2021 रे हला सेतेबेले बड़ प्रस्ताव आसला यूनिफॉर्म रे अपग्रेडेशन एवं जोथिपाई ए यूनिफॉर्म रे एते बड़ अपग्रेडेशन करा जाइछि जहाँ कुनी विवाद मध्ये लागि रहिला बहु लोक ताकु समीक्षा मध्ये करूथिले सेथिरे समालोचना मध्ये आर्मी को करूथिले किंतु परवर्त समय जेतेबेले सामना को घटना पूरा आसला सेतेबेले जणा हला जे चर्चा आलोचना ठू बहु दूर रे आर्मी रो ए यूनिफॉर्म आम सहित कर्नल एसके मिश्र अच्छा प्रतिरक्षा विशेषज्ञ सहित कथा कर्नल मिश्र आपन को स्वागत करुच्ची मु आलोचना को जेतेबेले आमे भारतीय सेना कथा मन को आसे जड़े जवान कर पोशाक आपणा छाए मन को आसी जाए एवं इंडियन आर्मी कहले आमे जड़े चरित्र को जदि बा न आनी परंती किंतु गोटे पोशाक जो थे आपणकर माटिया सबुज एभली तीन चार प्रकार कलर थी से छवि मन को आस जाए आज जिते बड़े जो नुआ यूनिफॉर्म सामना को आसुची प्रथम कथा कौन प्रतिक्रिया आप रखिए एवं द्वितीय कथा आर्मी डे रे जिते बड़े सबु बड़े आम एमती अपग्रेडेशन कथा कहते हैं भारतीय सेना को आहुरी केते मजबूत कर अविनाश धन्यवाद पॉइंट जामी कहले आर्मी डे 74th आर्मी डे रे समस्त को देशवासी को सब सोल्जर्स को फैमिली रिटायर्ड हो किंबा
ସର୍ଭିଙ୍ଗ ହଉ ସମସ୍ତଙ୍କୁ ଶୁଭକାମନା ଦେବି। ଯେମିତି ଆପଣ ପୁରା ବିସ୍ତାର ଭାବରେ ୟୁନିଫର୍ମ ବିଷୟରେ ବିସ୍ତାର ହିସାବରେ କହିଲେ, ଆଜି କରିଅପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ଫାର୍ଷ୍ଟ ଟାଇମ୍ ଏଇ ୟୁନିଫର୍ମ ପାରା କମାଣ୍ଡୋଜ୍ ପିନ୍ଧିକି ୟୁନିଫର୍ମଟା ଡିସପ୍ଲେ କରିଥିଲେ, ଯୋଉଟା ବହୁତ ଦିନରୁ ଚର୍ଚ୍ଚାରେ ଥିଲା। ପ୍ରଥମ କଥା ହେଲା, ଆର୍ମିରେ ବହୁତ ଗୁଡ଼ାଏ ପ୍ରକାର ୟୁନିଫର୍ମ ଥାଏ, ମୋଟାମୋଟି 5 ପ୍ରକାର ୟୁନିଫର୍ମ ଆମେ ଆର୍ମିରେ ବ୍ୟବହାର କରୁ, କିନ୍ତୁ 2ଟା ୟୁନିଫର୍ମ ବହୁତ ବେଶୀ ବ୍ୟବହାର ହୋଇଥାଏ। ପାର୍ଟିକୁଲାର ହେଲା ଅଲିଭ୍ ଗ୍ରୀନ୍, ଯୋଉଟା ଆପଣ ଅଲିଭ୍ ଗ୍ରୀନ୍ ଡ୍ରେସ୍ଟା ଯୋଉଟା ଅଫିସ ଆୱାର ଆମେ ପିନ୍ଧୁ, ଯୋଉଟା ଗ୍ରୀନ୍ କଲର୍ ୟୁନିଫର୍ମଟା। ଆଉ ସେକେଣ୍ଡ ହେଲା କମ୍ବେଟ୍ ଡ୍ରେସ୍, ଯୋଉଟା ଫିଲ୍ଡରେ ପିନ୍ଧାଯାଏ, ଫିଲ୍ଡରେ ମାତ୍ର ଆପଣଙ୍କ ଟ୍ରେନିଂ ହଉ କିମ୍ବା ଆଉଟଡୋର ଆକ୍ଟିଭିଟିଜ୍ ହଉ କିମ୍ବା ଅପରେସନାଲ ଟ୍ରେନିଂ ହଉ କିମ୍ବା ଅପରେସନରେ ହଉ କିମ୍ବା CI ଅପରେସନରେ ହଉ, ଯୋଉଟା ପିନ୍ଧାଯାଏ କମ୍ବେଟ୍ ଡ୍ରେସ୍, ଯୋଉଟାକି ବର୍ତ୍ତମାନ ପ୍ରଥମ ଫେଜ୍ରେ ଚେଞ୍ଜ ହେଇଛି। ତ ଆପଣ ଯେମିତି କହୁଥିଲେ ଯୋଉ ନ୍ୟୁ ୟୁନିଫର୍ମଟା ହେଇଛି, ଏଇଟା ବହୁତ ଦିନଠୁ ପ୍ରାକ୍ଟିସ୍ ଚାଲିଥିଲା ଚେଞ୍ଜ କରିବା ପାଇଁ। ଲାଷ୍ଟ ଟାଇମ୍ ଯୋଉ ଚେଞ୍ଜ ହେଇଥିଲା ମୋର ଜାଣିବାରେ 2008ରେ ଲାଷ୍ଟ ଟାଇମ୍ ଏଇ ଡ୍ରେସ୍ଟା ଚେଞ୍ଜ ହେଇଥିଲା। ତାପରେ ଅଲମୋଷ୍ଟ ଏଇଟା ହେଇଗଲାଣି 12-13 ବର୍ଷ ହେଇଗଲାଣି ୟୁନିଫର୍ମ ଚେଞ୍ଜ ହେଇନଥିଲା। ଆଉ ଲାଷ୍ଟ ଆର୍ମି କମାଣ୍ଡର କନଫରେନ୍ସରେ ଏଇଟା ଡିସ୍କସନ୍ ହେଇଥିଲା, ଯେଉଁଥିରେ ଜେନେରାଲ ନାନା ମାନେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଏଇ ପାର୍ଟିକୁଲାର ୟୁନିଫର୍ମକୁ 14-15ଟା ୟୁନିଫର୍ମ ଭିତରୁ ଯୋଉଟା NIFT ପ୍ରଡ୍ୟୁସ୍ କରିଥିଲା ତା ଭିତରୁ ଏଇଟା ଆପ୍ରୁଭାଲ ଦେଇଥିଲେ। ଆଉ ଏଇଟା ଆସିବା ଦିନରେ କିଛି ସମୟ ଲାଗିବ, ଇଣ୍ଡିଆନ ଆର୍ମି ଯେହେତୁ ଗୋଟେ ବହୁତ ବଡ ଅର୍ଗାନାଇଜେସନ, ଧୀରେ ଧୀରେ ଫେଜ୍ ମାନରେ ଏଇଟା ଧୀରେ ଧୀରେ ଆରମ୍ଭ ହବ ଚେଞ୍ଜ ହେବା ପାଇଁ, ଯୋଉଟା ପ୍ରୋସେସ୍ ଆରମ୍ଭ ହେଇଗଲାଣି। ୟାଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେମିତି ଆପଣ ଏଇ କମ୍ବେଟ୍ ଡ୍ରେସ୍ଟା ଯେମିତି ଆପଣ କହୁଛନ୍ତି, ଏଇଟା ଲାଇଟ୍, ବହୁତ ହାଲକା ଆଗ ଅପେକ୍ଷା, ଏଇଟା ଟାଇମ୍ ଟେଷ୍ଟେଡ୍, ବହୁତ ଏମିତି ନୁହଁ କି ଆଜି ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ଏଇଟା ବହୁତ ଗଲା କିଛି ଦିନ ଆଗରୁ ଏଇଟା 2ଟା ବ୍ରିଗେଡ୍ କୁ, ଗୋଟେ ଆର୍ଟିଲେରୀ ବ୍ରିଗେଡ୍ ଆଉ ଗୋଟେ ଇନ୍ଫେଣ୍ଟ୍ରି ବ୍ରିଗେଡ୍ କୁ ଦିଆଯାଇଥିଲା, ସେମାନେ ଟ୍ରାଏଲ୍ କରିଥିଲେ। ପ୍ଲସ୍ ଯେମିତି ଆପଣ ଜାଣିଛନ୍ତି କି ଆଜିକାଲି ମିଲିଟାରୀ ପୋଲିସରେ ସୋଲଜର୍ସ ଗୁଡାକ ୱିମେନ୍ ସୋଲଜର୍ସ ଆସିସାରିଲେଣି, ତାଙ୍କୁ ମଧ୍ୟ ଏଇଟା ଟ୍ରେନିଂ ପାଇଁ ଦିଆଯାଇଥିଲା। ୱିମେନ୍ ସୋଲଜର୍ CMP ଏଇଟା ପିନ୍ଧିକି କିଛି ଦିନ ଟ୍ରାଏଲ୍ କରିଥିଲେ। ଏଇସବୁ ଜିନିଷ ଟ୍ରାଏଲ୍ କଲା ପରେ ଏଇ ଯୋଉ ଆପଣଙ୍କର ଡିଜିଟାଲ କମ୍ବେଟ୍ ଯୋଉ କହୁଛନ୍ତି, ଏଇଟା ଏଇନେ ଅନ୍ ଗ୍ରାଉଣ୍ଡ ପ୍ରାକ୍ଟିକାଲି ଯେତେବେଳେ ସବୁ କମ୍ଫର୍ଟ ହଉ କିମ୍ବା ତାର ଡ୍ୟୁରେବିଲିଟି ହଉ, ଯୋଉଟା ଆଗରୁ ଆମର ଅଲମୋଷ୍ଟ 18 ମାସ ତାର ଲାଇଫ ଥିଲା, ଏଇଟା ଆଉ ଟିକେ ବେଶୀ ଡ୍ୟୁରେବୁଲ ହବ, କିମ୍ବା ଏଇଟା ସବୁ ପ୍ରକାରରୁ ଦେଖିକି ତାପରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଏଇଟା ନୁହଁ କି ଅଚାନକ କରାହେଇଛି, ବହୁତ ଦିନରୁ ଏଇଟା ପ୍ରୋସେସ ହେଇଥିଲା, ଆଜି ଏଇଟା ଗ୍ରାଉଣ୍ଡରେ ଆମକୁ ଦେଖିବାକୁ ମିଳିଲା। ତାପରେ ବର୍ତ୍ତମାନ ସମୟରେ ଇଏ ସାମ୍ନାକୁ ଆସୁଛି। ମୁଁ କର୍ଣ୍ଣେଲ ମିଶ୍ର ଆଉ ଗୋଟିଏ ଦିଗ ମଧ୍ୟ ଜାଣିବା ପାଇଁ ଚାହୁଁଛି, ତା ହେଲା ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ଆପଣ ଯଦି କହିବେ ନୌସେନା, ଇଏ 3 ବିଭାଗରେ ସମସ୍ତଙ୍କର ପୋଷାକ ଅଲଗା ଅଲଗା ଏବଂ ସମସ୍ତଙ୍କର ୟୁନିଫର୍ମର ରଙ୍ଗ ମଧ୍ୟ ଅଲଗା ଅଲଗା। ଭାରତୀୟ ବାୟୁସେନା, ବିଶେଷ କରି ଭାରତୀୟ ସ୍ଥଳସେନାରେ ଆପଣ ଯେଉଁ 5 ପ୍ରକାର ପୋଷାକ କଥା କହୁଥିଲେ, ଏଇଠି ଗୋଟିଏ ଦିଗ ଯେ ଯେତେବେଳେ ଏଇ ଯେଉଁ କଥା ପୋଷାକ କଥା ଆମେ ଉଲ୍ଲେଖ କରୁଛନ୍ତି, ଏହାର ୟାକୁ ଯେଉଁମାନେ ପିନ୍ଧୁଛନ୍ତି ସେ ସଂଖ୍ୟା ଅଧିକ କି? ଦେଖନ୍ତୁ, ହଁ, 2ଟା ଜିନିଷ, ଆପଣ ୟୁନିଫର୍ମଟା ଏମିତି ନୁହଁ କି ଯାହା ମନ ହେଲା ୟୁନିଫର୍ମ ପିନ୍ଧୁଛ, ଏଜ୍ ପର୍ ଆୱାର ରିକ୍ୱାରମେଣ୍ଟ। ଏଇ ଯୋଉ କମ୍ବେଟ୍ ଡ୍ରେସ୍ଟା ଅଛି, ଦେଖନ୍ତୁ ଏଇଟା ପ୍ୟାଟର୍ନ ଯୋଉ ଅଛି ଆପଣ ଦେଖୁଛନ୍ତି, ପତ୍ର ପତ୍ରିଆ କିମ୍ବା ଡେଜର୍ଟ କଲର, ଆମ ଇଣ୍ଡିଆରେ ମେନଲି ୱାର୍ ଫିଲ୍ଡ କୋଉଠି ଅଛି, ଆଇଦର ଜଙ୍ଗଲ୍ସ କିମ୍ବା ଆପଣଙ୍କର ଡେଜର୍ଟ ପ୍ୟାଟର୍ନ ଯୋଉଟା ଡେଜର୍ଟ ଅଛି, ଅର୍ ପିସ୍ ଟାଇମ୍ରେ। ଏଇସବୁ ଜିନିଷକୁ ସାଇଣ୍ଟିଫିକାଲି ପ୍ରୁଭ୍ କରିକି ତାର ବ୍ୟାକ୍ଗ୍ରାଉଣ୍ଡରେ କେମିତି, ଏଇଟା କେମୋପ୍ଲାଜ୍ ମାନେ ତା ବ୍ୟାକ୍ଗ୍ରାଉଣ୍ଡ ସେଥିରେ କେମିତି ଦରକାର ପଡିଲେ ମିଶିପାରିବ, ଆପଣ ଇଜିଲି ଆଇଡେଣ୍ଟିଫାଇ ହେଇପାରିବେନି, ଏଇଟା ସାଇଣ୍ଟିଫିକାଲି ପ୍ରାକ୍ଟିସ୍ କରାଯାଏ। ଆଉ ଯୋଉ ଏଇ ଯୋଉ କମ୍ବେଟ୍ ଡ୍ରେସ୍ଟାକୁ ଏୟାରଫୋର୍ସ, ନେଭି, ଆର୍ମି, ତାଙ୍କର ରିକ୍ୱାରମେଣ୍ଟ ହିସାବରେ ତାଙ୍କର ଅଲଗା ଅଲଗା ୟୁନିଫର୍ମ ଥାଏ। କିନ୍ତୁ ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ ନେଭିରେ ଆମର ଏଇ ଗତ ବର୍ଷ କିଛି ଦିନ ଆଗରୁ ଯୋଉ ଆମ ଅଛି ଇଣ୍ଡିଆନ କୋଷ୍ଟ ଗାର୍ଡ, ସେମାନେ ତାଙ୍କ ୟୁନିଫର୍ମ ଚେଞ୍ଜ କରିଛନ୍ତି। ସୋ ଏଜ୍ ପର୍ ରିକ୍ୱାରମେଣ୍ଟ, ଏମିତି ନୁହଁ କି ଯୋଉ ୟୁନିଫର୍ମଟା ଆମେ ପିନ୍ଧୁଛୁ ଏଇଟା ଜଷ୍ଟ ଗୋଟେ ଷ୍ଟାଇଲିସ୍ ପାଇଁ, ଏଇଟା ଆକ୍ଚୁଆଲି ଆପଣଙ୍କ ସାଇଣ୍ଟିଫିକାଲି ପ୍ରୁଭ୍ କରାଯାଇଛୁ, ଟେଷ୍ଟେଡ୍ କରାଯାଇଛି। ଆପଣ ଯେମିତି ଫିଲ୍ଡରେ ଏଇ ଯୋଉ ୟୁନିଫର୍ମ ଅଛି, ଆପଣ ଡେଜର୍ଟ ରେ ହୁଅନ୍ତୁ କିମ୍ବା ଜଙ୍ଗଲ ଏରିଆରେ ହୁଅନ୍ତୁ, ଏଇ ୟୁନିଫର୍ମ ପିନ୍ଧିକି ଯଦି ଆପଣ ଯିବେ, ଆପଣଙ୍କୁ ଶତ୍ରୁ ଶୀଘ୍ର ଚିହ୍ନି ପାରିବନି, ଆପଣ ଆଇଡେଣ୍ଟିଫାଏ କରିପାରିବେ, ଆପଣ ବ୍ୟାକ୍ଗ୍ରାଉଣ୍ଡ ସେଥିରେ ମିଶି ଯାଇପାରିବେ। ପ୍ଲସ୍ ଆପଣଙ୍କ ଏଇଟା ୟୁନିଫର୍ମଟା ଏମିତି ତିଆରି କରାଯାଏ ଯେଉଁଥିରେ କି ଆପଣଙ୍କ ଯାହା ବି ଆପଣ ଆସିବା ଜିନିଷ ଦରକାର ପଡୁଛି, ଫର୍ ଏକ୍ସାମ୍ପଲ୍ ଲେଫ୍ଟ ସାଇଡ୍ରେ ଆପଣ ପେନ୍ ରଖିପାରିବେ, ପଛରେ ଆପଣ ଯେମିତି କହିଲେ ଖୁକ୍ରି କିମ୍ବା ଆପଣଙ୍କ ନାଇଫ୍ ରଖିପାରିବେ। ଆଉ ଶୁଣିବାକୁ ମିଳୁଛି ରେଙ୍କ ପ୍ୟାଟର୍ନ ବି ଚେଞ୍ଜ ହେଇପାରେ ଫିଲ୍ଡରେ,
ରେଙ୍କ ଯେମିତି ୟୁଏସ୍ ଆର୍ମି ଲଗାଇ ଆଗରେ କଲୋଡକ୍ସ ନ ଲଗେଇକି ସୋଲଜର ଆଗରେ ଲଗେଇବ, ଆପଣ ଏଇନେ ଯେମିତି କହିଲେ କି ୟାର ଟଗିନ୍ ହଉନି ଆଉ ବାହାରକୁ ରଖା ହଉଛି ଆଉ ବେଲ୍ଟ ବାହାରକୁ, ଏଇସବୁ ଜିନିଷ ରଖା ହେଇଛି ଜଣାପଡିବ ଏଇଟା ଆଉ କେମିତି ଏଇଟା ତାର ୟୁଏସ୍ କେମିତି କରାଯାଉଛି। ଆମେ ତ ଏତେ ପର୍ଯ୍ୟନ୍ତ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଡିସପ୍ଲେ ହେଇଛି, ବଟ୍ ଗୋଟେ ଜିନିଷ ମୁଁ କ୍ଲିୟର କହିବି, ଏଇଟା ଗୋଟେ ନେସେସିଟି ଆସି ଆସିଥିଲେ ନା। ଆପଣ ଦେଖନ୍ତୁ ଆଜିକାଲି ୟୁନିଫର୍ମ ଆମ ପାର୍ଟିକୁଲାରଲି ଇଣ୍ଡିଆରେ କହିଲେ ଇଏ କମ୍ବେଟ୍ ୟୁନିଫର୍ମ, ଦେଖନ୍ତୁ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ ବି ପିନ୍ଧୁଛି, ଇନ୍ସର୍ଜେଣ୍ଟ ବି ଏମିତି ୟୁନିଫର୍ମ ଆର୍ମିର ପିନ୍ଧିକି ବାହାରେ ପିନ୍ଧିକି ଆଟାକ୍ କରିଦେଉଛନ୍ତି, କିମ୍ବା ପିଲା ଗୁଡାକ କଲେଜ ପିଲା ହୁଅନ୍ତୁ କି ସ୍କୁଲ ପିଲା ହୁଅନ୍ତୁ ମାନେ ଫ୍ୟାସନ ଷ୍ଟାଇଲରେ ୟୁନିଫର୍ମ ପିନ୍ଧୁଛନ୍ତି, ତାହାଦ୍ୱାରା ଏହାର ମହତ୍ଵ ବି କମିଗଲାଣି। ମୋର 100% ସିଓର ଗଭର୍ଣ୍ଣମେଣ୍ଟ ପ୍ରପର ଷ୍ଟେପ ନେଇଥିବେ କି ନୂଆ ୟୁନିଫର୍ମ ଆସୁଛି କେମିତି ନହବ ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା। ଏଇ ଗୋଟେ ବଡ଼ କଥା ଆପଣ ଉଲ୍ଲେଖ କଲେ ଯେ ସମ୍ଭବତଃ ସିଏ ମଧ୍ୟ ଗୋଟେ ଦିଗ ହେଇଥାଇପାରେ ଯେ ଭାରତୀୟ ସେନାଙ୍କର ଆପଣ ଯେଉଁ କଥା କହିଲେ ଯେ ସେମାନେ କେମିତି ସୁରକ୍ଷିତ ରହିବେ ଆଉ ସବୁ ପରିବେଶ ସହିତ ସେମାନେ କେମିତି ଖାପ ଖୁଆଇ ଯିବେ, ଏବଂ ଭାରତର କେଉଁ କେଉଁ ଅଞ୍ଚଳରେ ବିଶେଷତଃ ଏଭଳି ଯୁଦ୍ଧ କ୍ଷେତ୍ର ଦେଖିବାକୁ ମିଳେ ତାକୁ ନଜର ରଖି ଏବଂ ଅନେକ ଗୁଡ଼ିଏ ତାର ଦିଗ ରହୁଛି ଯାହା ଉପରେ ଗବେଷଣା କରି ଏହାକୁ ବର୍ତ୍ତମାନ ସମୟରେ ଅଣାଯାଇଛି। ଅନେକ ଅନେକ ଧନ୍ୟବାଦ କର୍ଣ୍ଣେଲ ଏସ୍ କେ ମିଶ୍ର ବିଶେଷ ଭାବରେ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ, ଏବଂ ସେ ଯେଉଁ କଥା ଉଲ୍ଲେଖ କଲେ ଯେ ଭାରତୀୟ ବାୟୁସେନା ସବୁ ସମୟରେ ଗବେଷଣାକୁ ଗୁରୁତ୍ୱ ଦେଉଛି ଏବଂ ସେହି ଅନୁସାରେ ପରିବର୍ତ୍ତନ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ସମ୍ଭବତଃ ଆର୍ମି ୟୁନିଫର୍ମ ବଦଳିବା ପଛରେ ଏସବୁ ଅନେକ ଗୁଡ଼ିଏ କାରଣ ଥିଲା।